ଭିଜିବ ଦଶହରା, ଫିକା ପଡ଼ିବ ପୂଜା ମାହୋଲ। ଝଲସୁଛି ରାଜଧାନୀ, ପାର୍ବଣରେ ଭୁଆଶୁଣୀ ପରି ଲାଗୁଛି ଭୁବନେଶ୍ୱର। ରାତି ପାହିଲେ ଧରାବତରଣ କରିବେ ମା ଜଗଜନନୀ। ମାଙ୍କ ଆଗମନ ପାଇଁ ସଜେଇ ହୋଇଛି ପୁରା ରାଜଧାନୀ। ଏଇ ଯେମିତି ଶହୀଦନଗର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ କାଳ୍ପନିକ ପରିମଳ ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷ ରାଜଧାନୀରେ 190ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଜଗଜନନୀ। ଦେଖନ୍ତୁ, ଅଲରେଡ଼ି ଆମେ ସବୁ ଫାଇନାଲ ଟଚ୍ରେ ଅଛୁ। ମାଆଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ସବୁବେଳେ ଚେଷ୍ଟା କରୁଛୁ ଭକ୍ତମାନେ ଆସନ୍ତୁ, ଦର୍ଶନ ଭଲରେ କରନ୍ତୁ। ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆପଣ ଏଠି ଦେଖିପାରିବେ, ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଉଛି। ଯେଉଁମାନେ ଓଲ୍ଡ ଏଜ୍ ଲୋକ ହେଉ କି ଡିସେବଲ୍ ଲୋକ ହେଉ, ଆସନ୍ତୁ। ଆଉ ମହିଳାଙ୍କ ପାଇଁ ଆମେ ଏଥର ପ୍ରଥମ ଥର ପାଇଁ କିଛି ମହିଳା ଭଲୁଣ୍ଟିୟର୍ସକୁ ନିୟୋଜିତ କରୁଛୁ। ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କୁ ଆମେ କହୁଛୁ, ସେମାନେ ଆସିକି ଏଠି ମହିଳାଙ୍କୁ ସହଯୋଗ କରିବେ। ଆମର କାର୍ଯ୍ୟ ସବୁ ଶେଷ ପର୍ଯ୍ୟାୟ ସରିଲାଣି, କାଲି ରାତି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ସବୁ କମ୍ପ୍ଲିଟ୍ ହୋଇଯିବ। ଆଉ ଆମେ ଏଥର ନୂଆ କନସେପ୍ଟ ଆଣିଛୁ, ଭେଟ ଦ୍ୱାରିକା ଯେଉଁ କୃଷ୍ଣଙ୍କର ଥିଲା, ଦ୍ୱାରିକା ରାଜ୍ୟ ଇଏଟା ତାଙ୍କର ଯେଉଁ ସିଂହାସନ, ତାଙ୍କ ରାଜ୍ୟ, ତା ସମୁଦ୍ର ଭିତରେ ଯେଉଁ ଲୀନ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା ତା ସମୁଦ୍ର ଭିତରେ ସାଇଣ୍ଟିଷ୍ଟମାନେ ଯାଇ ଫାଇଣ୍ଡ ଆଉଟ୍ କରୁଛନ୍ତି, ଦେଖିଛନ୍ତି, ସେଇଟା ଆମେ ଦେଖାଉଛୁ କନସେପ୍ଟରେ। ଆଉ ଆମର ଆଉଟସାଇଡ଼ରେ ଆମର ୱେଲକମ୍ ଟୁ କୋଲକାତା ଦେଖାଉଛୁ। କୋଲକାତାର ଯେଉଁ ବ୍ରିଟିଶ ସମୟରେ ପୁରୁଣା ବିଲ୍ଡିଂ ଥିଲା, ପୁରୁଣା ଟ୍ୟାକ୍ସି, ୟେଲୋ କଲର୍ ଟ୍ୟାକ୍ସି, ଆଉ ଯେଉଁ ହାତ ଟଣା ରିକ୍ସା, ହଁ, ଟ୍ରାମ୍ ଲାଇନ୍, ଏଇସବୁ ଆମେ ଦେଖାଉଛୁ ଏଥର ବାହାର ପଟ କଥା। ଆକ୍ଚୁଆଲି ଏଇଟା ଗୋଟେ କାଳ୍ପନିକ ଆମେ କରିଛୁ, କାଳ୍ପନିକ ଗେଟ୍ କରିଛୁ, ଯେଉଁଟାକି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆପଣଙ୍କର ଦେଖୁଥିବେ ଆମର ବି ଏଥିରେ ବେଶୀ କଲର୍ ବି ଆମର ୟୁଜ୍ ହେଇନି, କୌଣସି ରାସାୟନିକ କଲର୍ ବି ଏଥିରେ ୟୁଜ୍ ହେଇନି। ତାପରେ ଆପଣ ଦେଖୁଥିବେ ସବୁଯାକ ପୁରା ହ୍ୱାଇଟ୍ ଥିମ୍ରେ ହିଁ କରାହେଇଛି। ଅନ୍ୟପଟେ ପାର୍ବଣର ଉତ୍ସାହ ମଧ୍ୟରେ ନିରାଶ କରିଛି ପାଣିପାଗ ବିଭାଗର ଆକଳନ। ଦଶହରାରେ ଭିଜିପାରେ ଉତ୍ତର ଏବଂ ଉପକୂଳ ଓଡ଼ିଶା। ଅକ୍ଟୋବର 21ରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ 26 ତାରିଖ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବା ସହ ଦକ୍ଷିଣ ଓଡ଼ିଶା ଉପକୂଳ କଡ଼େ କଡ଼େ ଆଗକୁ ବଢ଼ି ଉତ୍ତର ଓଡ଼ିଶାରେ ପ୍ରବେଶ କରିପାରେ। ସିଷ୍ଟମ ମ୍ୟାକ୍ସିମମ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ବା ଡିପ୍ରେସନ୍ ପର୍ଯ୍ୟନ୍ତ ଦେଖନ୍ତି, ଏବେ ଏତେ ଆକଳନ ଏତେ ଏକ୍ଜାକ୍ଟ କରିହେବନି, କିନ୍ତୁ ସିଷ୍ଟମ ଆଗରୁ ଯେଉଁ ଦେଖୁଥିଲା ଲଘୁଚାପ ପର୍ଯ୍ୟନ୍ତ ଯିବ, ଲଘୁଚାପ ଟିକେ ଘନୀତ ହେବାର ପ୍ରକ୍ରିୟା ଇଣ୍ଡିକେଟ୍ କରୁଛି। ସେଥିପାଇଁ ଆପଣଙ୍କର ହେଇପାରେ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ବି ଯାଇପାରେ, କିନ୍ତୁ ବର୍ଷାର ପରିମାଣ ଯାହା ହେବ 24-25ରେ ବର୍ଷାର ପରିମାଣ ଟିକେ ବଢ଼ିଯାଇପାରେ 24ରୁ 26 ଭିତରେ। 23ରେ ବର୍ଷା ଏତେ ଅଧିକ ବର୍ଷା ହେବନି, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। 24-25-26ରେ ଥୋଡ଼ା ବହୁତ ବର୍ଷା ବଢ଼ିଯାଇପାରେ। ଗୋଟିଏ ପଟେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତ ପୁରା ରାଜଧାନୀ, ଅନ୍ୟପଟେ ବର୍ଷାର ସମ୍ଭାବନା ପାର୍ବଣ ମହଲକୁ ଫିକା ପକାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।